ମୁଁ ଯେମିତି କହିଲି କି ଯୋଉ ସମସ୍ତ 11 ମେମୋରିଆ ସୂଚନା ଭଣ୍ଡାର ଟିମ୍ ଅଛି ସେମାନେ ଭିତରକୁ ଯାଇଛନ୍ତି, ଆମର ପାରମ୍ପରିକ ଯାହା ବି ଅଛି ସେ ପୋଷାକ ଗ୍ରହଣ କରିକି ଏବଂ ଯାହା ବି ଆମର ତାକୁ ରହିବା କଥା ପରମ୍ପରା ତାକୁ ପାଳନ କରିକି ଭିତରକୁ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ନାଁ ନେଇକି ପ୍ରବେଶ କରିବେ ଏବଂ ଯାହା ଆଜି ସରକାରର ମାର୍ଗଦର୍ଶିକା କିମ୍ବା ଏସଓପି ରେ ଧାର୍ଯ୍ୟ କରାଯାଉଛି, ଆଜିର କାର୍ଯ୍ୟ ଆମର ଯାହା ରହିଛି ସୀମିତ କି ଆମର ଭିତରରତ୍ନ ଭଣ୍ଡାର ଯାହା ବି ଭାଲ୍ୟୁବଲ୍ସ ଅଛି ତାକୁ ରୀତିମତ ଭାବରେ କେମିତି ଆମର ଅସ୍ଥାୟୀ ରତ୍ନ ଭଣ୍ଡାର ଯୋଉଟାକି ଫଟୋସଜ ଘରକୁ ପ୍ରସ୍ତୁତି କରାଯାଉଛି ତାକୁ ଆମେ ସ୍ଥାନାନ୍ତରଣ ପ୍ରକ୍ରିୟାଟି ଅଛି, ଆଶା କରିବା କି ଡେଫିନେଟଲି ଦୃଢ଼ ଆଶା ଅଛି କି ସମ୍ପୂର୍ଣ୍ଣ ମୁଁ କହିଲି ଏଇଟା ଗୋଟେ ଏସଓପି ର କଥା, ଏଇଟା ଏସଓପି ତ ନୁହଁ, ଏଇଟା ତ ଆମର ଆକ୍ଟ ର କଥା, ରେଗୁଲାର ଜିନିଷ ଅଛି, କିନ୍ତୁ ଆଜି ବି ଚାବିଟି ମହଜୁଦ ଅଛି ଏବଂ ସମସ୍ତ ଯୋଉ ଷ୍ଟେକ୍ ହୋଲ୍ଡର ଅଛନ୍ତି ବିଭିନ୍ନ ଚାବିର ସମସ୍ତ ସମସ୍ତଙ୍କ ମହଜୁଦ ଥିଲେ ସେ ଚାବି ଗୁଡ଼ିକ ଯଦି 14 ଦିନ ଥିଲେ ଓଡ଼ିଶାରୁ ନୂଆ ଇତିହାସ ରଚିଥିଲା ସେଦିନ, ଆଜି ପୁନର୍ବାର 18 ତାରିଖ ଆଜି ମଧ୍ୟ ପ୍ରୟାସ କରାଯାଇଛି, କଣ ଆଶା ରଖି ପ୍ରଭୁଙ୍କ ଆଶୀର୍ବାଦ? ନାଇଁ ଡେଫିନେଟଲି ପ୍ରଭୁଙ୍କ ଆଶୀର୍ବାଦରୁ ଲାଷ୍ଟ ଟାଇମ୍ ଏଣ୍ଟର କରିଥିଲୁ, ତ ବାହାର ରତ୍ନ ଭଣ୍ଡାର ଯୋଉଟାକି ଆମର ଦୈନନ୍ଦିନ ଆମର ପ୍ରଭୁଙ୍କର ସେବାରେ ଯୋଉ ସବୁ ବ୍ୟବହାର ହୁଏ ରତ୍ନ ଗୁଡ଼ିକ କି ଆମର ଥିବା ଅଳଙ୍କାର ଗୁଡ଼ିକ ସେଗୁଡ଼ିକ ସୁଟିଂ ସରିଥିଲା, ସମ୍ପନ୍ନ ହେଇଥିଲା ଏବଂ ଆଜି ଆମେ ଆଶା କରିବା କି ପ୍ରଭୁଙ୍କ ଆଶୀର୍ବାଦରୁ ଯୋଉ ଗୁପ୍ତ ରତ୍ନ ଭଣ୍ଡାରର ବି ଯୋଉ ଆମେ କାର୍ଯ୍ୟଟି ରହିଛି ମାର୍ଗଦର୍ଶିକା ଅନୁସାରେ ସେ ବି ସ୍ଥାନାନ୍ତରଣ ବି ପ୍ରଭୁଙ୍କ ଆଶୀର୍ବାଦ ସେଇ ପ୍ରକ୍ରିୟାରେ ହିଁ, ଯେହେତୁ ଭାରତ ଭଣ୍ଡାରଟି ବାହାରେ ଅଛି, ପ୍ରଥମେ ଭାରତ ଭଣ୍ଡାରରେ ପ୍ରବେଶ କଲା ପରେ ହିଁ ଭିତରତ୍ନ ଭଣ୍ଡାରରେ ଆମେ ପ୍ରବେଶ ଆମେ ତ ଖବର ପାଇଛୁ କି ସେ ଆସିପାରନ୍ତି, ତାଙ୍କର ଜଣେ ରିପ୍ରେଜେଣ୍ଟେଟିଭ ଏଠି ଉପସ୍ଥିତ ରୁହନ୍ତି, ବଟ୍ ଆମେ ଖବର ପାଇଛୁ ସେ ବି ଆସନ୍ତି, ତ ଗଜପତି ମହାରାଜ ଯେହେତୁ ଆମର ମ୍ୟାନେଜିଂ କମିଟିର ମୁଖ୍ୟ ଏବଂ ସମସ୍ତଙ୍କର ସମ୍ମାନର ପାତ୍ର, ଡେଫିନେଟଲି ଆସିଲେ ବି ଆମେ ବହୁତ